ସରକାରଙ୍କ ନୂଆ ଯୋଜନା ଯେ ଡିଲରକୁ ଲକ୍ଷେ ଆଉ ବାକି 2 ଲକ୍ଷ ଏପିସି କହିଛନ୍ତି ଆମର କିନ୍ତୁ ହକ ହେଉଛି ଆମେ 3 ଲକ୍ଷ ଟଙ୍କା ସବସିଡି ପାଇବା ଯୋଗ୍ୟ ଆମେ 1 ଲକ୍ଷ ଟଙ୍କାର ପିସି କ'ଣ ହେଇଛି ଆପଣଙ୍କର କ'ଣ ହେଇଛି ଆମେ ଯେତେବେଳେ ଗାଡ଼ି ଆଣିଲୁ 2021 ମସିହାରେ ଆମକୁ କହିଲେ ଯେ ବର୍ତ୍ତମାନ ତମର 3 ଲକ୍ଷ ଟଙ୍କା ସବସିଡି ମିଳିବ ଆମ ଠୁ 2ଟା ଚେକ୍ ଆଉ ଏଗ୍ରିମେଣ୍ଟ 2ଟା ଚେକ୍ କାହିଁକି 2ଟା ଚେକ୍ ନେଇଯାଇଛି ଆମ ଠୁ ବ୍ଲାଙ୍କ ଚେକ୍ 2ଟା ନେଇଛି 2ଟା ଚେକ୍ କାହିଁକି 2ଟା ଚେକ୍ ଦେଲେ ପୁରା କହିଲେ ଯେ ତମର 3 ଲକ୍ଷ ଟଙ୍କା ସବସିଡି ମିଳିବ 3 ଲକ୍ଷ ମିଳିଲେ ତମେ ପାଇବ 2 ଲକ୍ଷ ଆମେ ରଖିବୁ ଲକ୍ଷେ ମାନେ ସେଥିରେ ବି ତାଙ୍କର ଭାଗ୍ୟ ଲକ୍ଷ ଆଜ୍ଞା ସିଏ କହିଲେ ଯେ ତମେ ପାଇବ 2 ଲକ୍ଷ ଆମେ ପାଇବୁ ଲକ୍ଷେ ଆମର କହିକି ଆମର ବ୍ଲାକ୍ ଚେନ୍ ନେଲେ ଗାଡ଼ି ମାନେ ଏଇଟା କ'ଣ ସରକାରଙ୍କ ନୂଆ ଯୋଜନା ଯେ ଡିଲରକୁ ଲକ୍ଷେ ଆଉ ବାକି 2 ଲକ୍ଷ ଏପିସି କହିଛନ୍ତି ଆମର କିନ୍ତୁ ହକ ହେଉଛି ଆମେ 3 ଲକ୍ଷ ଟଙ୍କା ସବସିଡି ପାଇବା ଯୋଗ୍ୟ ଆମେ 1 ଲକ୍ଷ ଟଙ୍କାର ପିସି 1 ଲକ୍ଷ ଟଙ୍କା ପିସି ପାଲାନିସ୍ୱାମୀ ଇଏ ଆପଣ ପାଲାନିସ୍ୱାମୀଙ୍କୁ ଫୋନ୍ କରିଥିଲେ ଆଜ୍ଞା ସେ କ'ଣ କହିଲେ ସେତେବେଳେ ସେ ଆଜ୍ଞା ଭୟଭୀତ କହିଲେ କହିଲେ ଯେ ପାଣ୍ଡିଆନ ଆମ ଗାଁ ପାଖ ଲୋକ ଆଉ ତେଣୁକରି ସ୍କାମ ଯୋଉ ବାଲେଶ୍ୱର ସ୍କାମ ହେଲା ସେଥିଲାଗି ପୁରୁଣା କେସ୍ ଗୁଡାକ ଅଟକି ଯାଇଛି ନହେଲେ ସମସ୍ତେ ଆମ ଏରିଆ ଲୋକ ସବୁ ଚାଷୀ ପାଇଯାଇଥାନ୍ତେ କି କି ଆପଣଙ୍କୁ କ'ଣ ଲାଗୁଛି ଏତେ ଦିନ ହେଇଗଲାଣି ଆମେ ବାରମ୍ବାର ଦେଖୁ ମିଳିମିଶି ଆଜ୍ଞା ଖାଇଥିବେ କୃଷି ଅଧିକାରୀ ହୁଅନ୍ତୁ ଯିଏ ବି ହୁଅନ୍ତୁ ଡିଲର କୃଷି ଅଧିକାରୀ ମିଳିମିଶି ଖାଇଛନ୍ତି ସେ ଚାଷୀର ହରି ଲୁଟ୍ କରୁଛନ୍ତି ରାମରଞ୍ଜନ କିଏ ସୁରକ୍ଷା ଦଉଛି ସୁରକ୍ଷା ଏ ନେତା ମନ୍ତ୍ରୀ ଦଉଛନ୍ତି ସବୁ ସବୁ ମିଳିମିଶି ଖାଇଛନ୍ତି ମିଳିମିଶି ପାଣ୍ଡିଆନ ନାଁ ଯେତେବେଳେ ଧରୁଛି ସେ ମିଳିମିଶି ଖାଇଛନ୍ତି ତାକୁ ଆଜ୍ଞା ଆରେଷ୍ଟ କରାଯାଉନି କାହିଁକି କୃଷି ଆରେଷ୍ଟ ହବା ଦରକାର ପାଲାନିସ୍ୱାମୀ ଆକ୍ସନ ବନ୍ଧା ହବା ଦରକାର ବନ୍ଧା ହବା ଦରକାର ମୁଁ ସମ୍ରାଟ କୁମାର ପ୍ରଧାନ ସତ୍ୟବାଦୀ ଏବେ ଆମେ ଯାଇଥିଲୁ ସତ୍ୟବାଦୀ ଆମର କୃଷି ଅଧିକାରୀଙ୍କ ପାଖକୁ ତାଙ୍କୁ ଦରଖାସ୍ତ ଦେଇକି ଆସିଥିଲୁ ସେ ସାର୍ କହିଥିଲେ ଯେ ମୁଁ ଏ ବିଷୟରେ କିଛି ଜାଣିନି ସେଥିଯୋଗୁଁ ଆମେ ସବୁ ଚାଷୀମାନେ ଯାଇଥିଲୁ ଦେଇକି ଆସିଥିଲୁ ତାପରେ 25 ତାରିଖ ଦିନ କଲେକ୍ଟର ଅଫିସ୍ ଯାଇଥିଲୁ ସେଠି ବି ଦରଖାସ୍ତ ସାର୍ଙ୍କୁ ଦେଇକି ଆସିଲୁ ସେ ହଉ ଠିକ୍ ଅଛି ତମେ ଯାଅ ମୁଁ ବୁଝାବୁଝି କରୁଛି ବୋଲି କହିଲେ ତାପରେ ଆମେ ଆସିବୁ ଆଜି ଆପଣଙ୍କ ପାଖକୁ ଆସିଛୁ ଏଗ୍ରିକଲଚର ଅଫିସରଙ୍କ ଆମେ ରିଆକ୍ସନ ନେଇଥିଲୁ ଆଉ ଆଉ କିଏ କୁବଟା ମେସିନ୍ ଆଉ କାହାର ଅଛି ଆପଣଙ୍କର ଆମେ ଏଗ୍ରିକଲଚର ଅଫିସରଙ୍କ ରିଆକ୍ସନ ନେଲୁ ସିଏ କହିଲେ ଯେ ଏମାନେ ଇ ସୁଗମରେ ଯେଉଁ ରେଜିଷ୍ଟ୍ରେସନ କରନ୍ତି ସେଠି ଆପଣମାନେ ରେଜିଷ୍ଟ୍ରେସନ କରିନାହାନ୍ତି ଦୁଇରେ କହିଲେ ଯେଉଁ ଡିଲରଠୁ କିଣିଛନ୍ତି ସେ ରେଜିଷ୍ଟର୍ଡ ଡିଲର ନୁହଁ ମିଛ କହୁଛନ୍ତି କାହାକୁ ଘଣ୍ଟ ଘୋଡ଼ାଇବା ପାଇଁ ମିଛ କହୁଛନ୍ତି ସମସ୍ତ ଯେତେ ସୋରୁମ୍ ଅଛି ପ୍ରାୟ ଅଧିକାଂଶ ଓଡ଼ିଶାରେ ସବୁ ରାମରାଜନ ପାଲନ ସ୍ୱାମୀର ଦେଖାବି କରନ୍ତୁ ନା ତାଙ୍କୁ ଡବଲ କରିବା ପାଇଁ ଯୋଜନା କରୁଛନ୍ତି ଏବଂ ଧାନ କଟା ମେସିନ କୁହନ୍ତୁ ବିଭିନ୍ନ ମେସିନ କୁବଟା ସହିତ ୟାଙ୍କର ଯୋଉ ମିଲିଭଗତରେ ଏବଂ ପାଲାନିସ୍ୱାମୀ କୋଉ ପାୱାରଫୁଲଙ୍କ ସୁରକ୍ଷାରେ ଏଠି ଦେଖନ୍ତୁ ଯେଉଁମାନେ କହିଲେ ଏମାନେ ରିଅଲ ଚାଷୀ ଏମାନେ କୌଣସି ଦଳର ନୁହନ୍ତି ଏମାନଙ୍କୁ କାଳିଆ ଯୋଜନା ମିଳୁନି ଏମାନେ କହୁଛନ୍ତି ଚାଷୀଙ୍କ ବଳ ନୁହଁ ଚାଷୀଙ୍କ କାଳ ଏବଂ କାହିଁକି ମିଳୁନି ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ ମନ୍ତ୍ରୀ ସମୀର ଦାସ ପୂର୍ବତନ ମନ୍ତ୍ରୀ ଆଉ ଏବେର ବିଧାୟକ ସମୀର ଦାସ ଇଏ ଆପଣଙ୍କ ଏରିଆ ଏବଂ ଏଠି ଯେଉଁମାନେ ଅଛନ୍ତି ରୁଦ୍ର ମହାରଥୀ କୁହନ୍ତୁ ଉମା ସାମନ୍ତରାୟ କୁହନ୍ତୁ ଏବଂ ସବୁଠୁ ଆଶ୍ଚର୍ଯ୍ୟ ରାଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଯେତେବେଳେ କୁବଟାର କେଳେଙ୍କାରୀ ସମ୍ପର୍କରେ ପ୍ରଶ୍ନ ପଚରାଗଲା ସେ କହିଲେ ଦିସ୍ ଇଜ୍ ନଟ୍ ଦ ରାଇଟ୍ ପ୍ଲେସ୍ ତାହେଲେ କୁହନ୍ତୁ ମୋତେ ଆପଣ କୁହନ୍ତୁ କେଉଁଟା ରାଇଟ୍ ପ୍ଲେସ୍ ମୁଁ ଯାଇକି ଆପଣଙ୍କୁ ପ୍ରଶ୍ନ ପଚାରିବି ଆପଣଙ୍କ ଘର ଆପଣଙ୍କ ଅଫିସ୍ ସଚିବାଳୟକୁ ତ ଛାଡ଼ୁନାହାନ୍ତି କେଉଁଠି କୁହନ୍ତୁ ଏ ଚାଷୀଙ୍କ ସ୍ୱର ଏ ଚାଷୀଙ୍କ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି ଆପଣ ଯଦି ସସାହସ ରଖିଛନ୍ତି ତାହେଲେ ତାର ଉତ୍ତର ଦିଅନ୍ତୁ।